ନା ଅନୁଟା ବେଳେ କାହିଁ କରୁଛି ଇଏ ଗୋଟେ ତ ଆଇଛି ମଙ୍ଗଳ ଗ୍ରହରୁ ଏଇ ଛୁଆ ମଙ୍ଗଳ ଗ୍ରହରୁ ଆଇଛ ଧନ ନୁହେଁ ଧନ ଏଇ ଦେଖ ଧନ ଇଆଡେ ତୁ କୋଉଠୁ ଆଇଛୁ କୋଟିଆର କିଙ୍କ କୋଟିଆର କିଙ୍କ ଇଏ ଗୋଟେ ତ ମଙ୍ଗଳ ଗ୍ରହରୁ ଆସିଲା ଭଳି ଲାଗୁଛି ତମେ ତ ମଙ୍ଗଳ ଗ୍ରହରୁ ଆଇଛ କି ନା ତାହେଲେ ତ ମଙ୍ଗଳ ଗ୍ରହ ଆଇଛ କି এইটা কি ইয়ার দেখি তাহলে তুমি কোଉଠୁ আইଛ କୁହ ପେଟ ଭିତରୁ ୟା ନା ମଙ୍ଗଳ ଗ୍ରହରୁ କୋଉଠୁ ଆଇଛ ହଉଛି ଆଉ ଟିକେ ଖାଇଲେ ଭାତ ହୁଅନ୍ତାନି ନା କି ଭୋକ ଲାଗୁଛି ଭିଡ଼ିଓଟା ଲାଇକ୍ କରନ୍ତୁ ଲାଇକ୍ କରନ୍ତୁ ଆମର ୟୁଟ୍ୟୁବ ପଇସା ଆସିବ ନା ଗୋଟେ ଖାଇଲି ଘଣ୍ଟା ପତଳା ଦେଖାଯାଉଛି ଏ ନାମ କହିଛି ଏ ନାମ କାଟିଦେବୁ ନା ନାଇଁ କାଟିଦେ ପୁରା କାଟିଦେ କାଟିଦେବା ଛୋଟ ଛୋଟ କରିଦେ ପୁଅ ପିଲା ହେଇଛ ପୁଅ ପିଲା ଭଳିଆ ତ ବାଳ କାଟିଦବୁ କୋଉଦିନ ଘରକୁ ଯିବୁ ମଙ୍ଗଳ ଗ୍ରହକୁ ଯିବୁ ତ ଘର ପା ମଙ୍ଗଳ ଗ୍ରହ ତାର ଏଇଟା ଗୋଟେ ଛୁଆ ମଙ୍ଗଳ ଗ୍ରହକୁ ଆଇଛି କେତେଟା ଆମ୍ବୁଲ ଅଛି ତୁ କେତେଟା ଖାଇଥିଲୁ ମୁଁ ଖାଇନି ଏଟା ଏସବୁ ପତ୍ର ନାହିଁ ଏଠି ସବୁ ପକେଇଦେଲି କାହିଁକି ଧଣିଆ ପତ୍ର ଅଛି ଇଏ କରିଦଉନୁ ବାଟି ଦଉନୁ ପୁରା ଏଟା ଭଲ ପାଣି ପୁରା ଆଉ ଥରେ ଧୋଇଦେ ମୁଁ ସେମିତି ଖାଲି ଭିଜେଇବାକୁ ପକେଇ ଦେଇଥିଲି କୋଉଟା ଗୋଟା ଆମ୍ବୁଲଟା ଧୁଆ ଯାଏନି ମୁଁ ଧୋଇନି ଡାଇରେକ୍ଟ ଏମିତି ପକେଇ ଦେଇଥିଲି ଏଟା ଭିଜିଲା ଆଉ ଥରେ ପାଣିରେ ଭିଜିଥାନ୍ତେ ଏଟା ପୁରା ଧଳା ଧଳା ଇଏ କରିଥିଲା ନା କଣ ଏଟା ମିଶେଇଥିଲା ମସଲା ଦେଇକି ତ ଘାଣ୍ଟିଥିଲା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଏଟା ସେଟା ପକେଇ ତେଲ ଫେଲ ତୁ କୁଆଡେ ଯାଉଛୁ ମତେ କଣ ସଦାବେଳେ ଦେଖୁଛ
चल तो देख ना तू कैमरा आगे न देखना हो ଦେଖୁଛି ମୋ ଛୋଟ ବଡ ଭାଇ ଭଉଣୀ ମାନେ କହୁଛି ବୁଝୁନି ଗାଈ ସେଇଭଳିଆ ତ ଦେଖା ଯାଉଛି। ଲାଜ ଲାଗୁଛି ୟୁଟ୍ୟୁବ ଭିଡିଓ କରୁଛି ଲାଜ ଲାଗୁଛି କଣ ଭଲ ଲାଗୁନି କଣ ଡର ଯିବି ଆଁ? ଖାଇବି ଗୋଟେ ଭୋକ ହେଲାନି ସୋୟାବିନ ତରକାରୀ ଯାଉନୁ ଖାଇବୁ ସମସ୍ତେ ସାଙ୍ଗରେ ଖାଇବାକୁ ଭଲ ଲାଗେ ନା ଆମ ଘରେ ସମସ୍ତେ ଏଠି କିଏ ଆସିବ ଆଉ ସେ ଡାକୁଛୁ ସେ ପିଲାଟାକୁ ଡାକେ ସେ ଆସିକି ଖାଇବ ଉଭର କଥା ସେ ପିଲାର पैसा का महीने में कितना कमा रहे हैं लाल पाला उला उला पाला उला उला पाला उला उला पाला उला আক্রমণ ଖାଲି ଚାକରା ମାରୁଛି ଖାଲି ଆଉ କିଛି ତାର କାମ ଧନ୍ଦା ନାହିଁ हम वीडियो को देखते लाइक करते सब्सक्राइब नाने समास्ते की सुतीवी ना कागज सुतीवी न मते सुतीवा এইটাକୁ আগে সম্ভাল से लाल पाला उला करते देखो लाल पाला उला लाल पाला उला एटा ला मते गरा ओठले बुलेई बुलेई खाली नौज रास्ता आड़े तार बुलेई बुलेई तो अभ्यास करते गले काम करिया मत खाली नहीं बुला खाली कुत्ते वाली झोड़ा छुआ ना आउ जिबारे राति रे सकाळ जिबा सकाळ आउ राति रे जिबाटा भलो न ना